ଏଣିକି ପ୍ରତି ମାସରେ ଦଶ ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପିଲାଙ୍କୁ ପ୍ରଦାନ କରାଯିବ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ। କୁଇଜ ଓ ଖେଳକୁଦରେ ମଧ୍ୟ ସାମିଲ ହେବେ ସ୍କୁଲ ପିଲା। ରାଜ୍ୟମାନଙ୍କୁ ଚୂଡ଼ାନ୍ତ ସ୍କୁଲ ବ୍ୟାଗ ପଲିସି ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ନୂତନ ଶିକ୍ଷାନୀତି 2020 ଅନୁସାରେ ଜାରି ହୋଇଛି ଏହି ପଲିସି। ଏବେ କୋଭିଡ-19 ସଂକ୍ରମଣର ଦ୍ୱିତୀୟ ଲହର ପାଇଁ ଦେଶର ଅନେକ ରାଜ୍ୟରେ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ତେବେ ଏହାରି ମଧ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଚୂଡ଼ାନ୍ତ ସ୍କୁଲ ବ୍ୟାଗ ପଲିସି। ନୂତନ ଶିକ୍ଷାନୀତି 2020 ଅନୁସାରେ ସବୁ ରାଜ୍ୟର ଶିକ୍ଷା ସଚିବଙ୍କ ନିକଟକୁ ଏହି ପଲିସି ପଠାଇଛନ୍ତି ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରୀ। ଏହି ପଲିସି ଅନୁସାରେ ଏଣିକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ଦଶ ଦିନ ବିନା ବ୍ୟାଗରେ ସ୍କୁଲ ଆସିବାକୁ ପଡ଼ିବ। ଏହି ଦିନଗୁଡ଼ିକରେ ଶ୍ରେଣୀ ହିସାବରେ ପିଲାଙ୍କୁ କାର୍ପେଣ୍ଟ୍ରି, କୃଷି, ଗାର୍ଡେନିଂ, ବିଭିନ୍ନ ପ୍ରକାରର ପରଫର୍ମିଂ ଆର୍ଟ ଏବଂ ଅନ୍ୟାନ୍ୟ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଏହା ବ୍ୟତୀତ କୁଇଜ୍ ଏବଂ କ୍ରୀଡ଼ା ସହିତ ମଧ୍ୟ ସମ୍ପୃକ୍ତ କରାଯିବ ପିଲାମାନଙ୍କୁ। ପ୍ରି ପ୍ରାଇମେରୀ ପିଲା ସ୍କୁଲକୁ ସେମାନଙ୍କର ବ୍ୟାଗ୍ ନେଇପାରିବେ ନାହିଁ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଯେଉଁ ବ୍ୟାଗ୍ ନେବେ ତାହା ସେମାନଙ୍କ ଶରୀର ଓଜନର 10% ଅଧିକ ହେବା ଉଚିତ ନୁହେଁ। ମେସିନ୍ ରହିବା ବାଧ୍ୟତାମୂଳକ। ଶିକ୍ଷକମାନେ ହିଁ ସ୍କୁଲ ବ୍ୟାଗ୍ ଯାଞ୍ଚ କରିବା ଦାୟିତ୍ୱରେ ରହିବେ। ସ୍କୁଲଗୁଡ଼ିକୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ଯାହାଫଳରେ ପିଲାମାନେ ଆଉ ଘରୁ ଖାଇବା ନେଇ ଆସିବେନି। ବିଶୁଦ୍ଧ ପାଣି ମଧ୍ୟ ସ୍କୁଲ ତରଫରୁ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଶାରୀରିକ ଓ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍କୁଲରେ ହିଁ ଖୋଲା ହେବ ବୁକ୍ ବ୍ୟାଙ୍କ, ଯାହାଫଳରେ ସେମାନଙ୍କୁ ଆଉ ଘରୁ ବହିଖାତା ଆଣିବାକୁ ପଡ଼ିବନି। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲା ଗୋଟିଏ ନୋଟ୍ବୁକ୍ ବ୍ୟବହାର କରିବେ, ମାତ୍ର ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଦୁଇଟି ନୋଟ୍ବୁକ୍ ବ୍ୟବହାର କରିବାକୁ ଅନୁମତି ଦିଆଯିବ, ଯେଉଁଥିରୁ ସେମାନେ ଗୋଟିଏ ସ୍କୁଲରେ ରଖିପାରିବେ। ସ୍କୁଲରେ ଏହି ନୀତିକୁ ଲାଗୁ କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ଲାଗୁ ପୂର୍ବରୁ ରାଜ୍ୟମାନେ ଏହା ଉପରେ ସେମାନଙ୍କର ପରାମର୍ଶ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟକୁ ପଠାଇପାରିବେ ବୋଲି ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।